depannya nanti dari jauh ngamat. Halo. Itulah aslo. Kali mah cuma ganteng kali ba. Pura ready. Pura ready ya. Jaya Jagannath Sangamani. Welcome to our channel. Aja mah sempurna gauli resep deh nih asju. Usuna hato tasang ku macho mundo ganto de koribu video di ku sesa porjanto de kontu awamo video ro moja niuntu aji ame macho mundo ganto de koria pei bibino baga pori bane je kokaru gajoro bodi biti bayono kumbaru au konto macho mundo neche buto dal neche alu piajo rosuno oda e kune mo swate bone iba sala bota aram bota ru macho mundo sesa porjanto kiba pai onu rodu de kiba soita pono lo mota mota jonantu Ya santu dekhiwa kamne de holche Bhagwan Mahadev mane chalo चुली लगा सॉरी गला टॉप बस से लानी एबे हमें पानी गरम करिया भात रांधिबा आहा तो हातुड़ी आ कोनो पूरा गुंडो माछ मुडो धोई सालेनी एतर नुण हळदी माखि दवा ଆନ୍ଧିଆ ପାଇଁ ଆମେ ଘରେ ଉଷୁନା ଚାଳ ନେଇଛେ ବର୍ତ୍ତମାନ ତାକୁ ଭଲ ଭାବରେ ଧୋଇ ଦବା ଚାଳରେ ପାଣି ଢାଳି ଦବା ଏତରେ ଢାଳି ଦବା ତାପରେ ଏଟା ଘୋଡ଼ି ଦବା ଏ ଟୋଟାଲ ଢାଳି ଦିଅ ଲୋଜି
ଲୋକ ଆସିଲା ବେଳକୁ କୌଣସି ଜିନିଷ ରଖିନଥିବ ସବୁ ମାନେ ସେ ତାଙ୍କର ଖାଇବେ ପଡ଼ିଛି ନେବ ଆରାମସେ ଯିବ ଆଉ ଏତିକି ବେଳେ କହିବ ଏଇଟା କର ସେଇଟା କର କେଉଁଠି ହବ ଲାଗ ଲାଗିବ ଆଚ୍ଛା ମିସ୍ତ୍ରୀ ଏତେ ସବୁ ରୋଷେଇ ତମେ ଶିଖିଛ କେଉଁଠୁ କେଉଁଠୁ ଶିଖିବା ଆମ ଅଛନ୍ତି ବାପୁ ସେମାନେ ଶିଖୁଛୁ ଆଉ ଡ୍ରାଇଭର ମିସ୍ତ୍ରୀ ଅଛନ୍ତି ଆମର ଅଛନ୍ତି ଆହୁରି ସନ୍ତୁ ବାବୁ ଗାଡ଼ି ଟୁକୁ ବାବୁ ଅଛନ୍ତି ହେଲ୍ପ କରି ସବୁ ଚାଳକ ଯିବ ପରା କରିବ କି ତାହେଲେ ହଁ ଯେ ତ ଚାଳ ପକା ପାଣି ତ ତୁଗଲାଣି ଆସ ଆସ ଚାଉଳଟା ପଡ଼ିଗଲା ଏଥର ଥାଳିଆ ଘୋଟେଇ ଦେବା ପିଲାମାନେ ପରିବାପତ୍ର କଟାକଟି ଚାଲିଛି ଚାଲିଛି ସବୁ ତ ମାନ୍ଦାଳିଆ ମାନ୍ଦାଳିଆ ଚାଲୁଛି ଟିକେ ଗୀତ ଗୋଟେ ଗାଇବା ହଉ ରଙ୍ଗବତୀ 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 କନକ ଲତା ପଶି ପଦେ କହଲ କଥା ହେ ରଙ୍ଗବତୀ ଲ ରଙ୍ଗବତୀ ନଜର ନଜର କରି ବାଲି ଯାତ୍ରା ଦେଖି ଗୋର ଦିହେ ପଡ଼ିଛି ପକାଳ ନଜର ଲାଗି ଉଷୁନା ଭାତ ପୁରା ପାଗ ରେଡ଼ି ହେଇଗଲାଣି ଏଥର ତାକୁ ଓହ୍ଲାଇ ଦେବା ଓହ୍ଲାଇକି ଛାଣିକି ଥୋଇଦେବା ଆଟୁକୁ ହଁ ଭାତ ହେଇଗଲା ହଁ ଭାତ ଛଣା ହେଉଛି ଭଲରେ ଛଣ ହଁ ହଁ ପେଜ ରଣ ରହିବା ଦରକାର ହଁ ରଣ ରହିବା ଦରକାର ପେଜ ଘାଟ ରାନ୍ଧିବା ପାଇଁ ମାଛ ମୁଣ୍ଡଟା ଭଲରେ ଛାଣିଦେବା କଢ଼େଇଟା ଆଣିକି ବସିବା ଏପ ପାଣି ଟିକେ ଟିକେ ଦେଲୁ ଅଳ୍ପ ପାଣି ଦେ ମୁଁ ଟିକେ ତାକୁ ଭଲ ଏଇଠି ଶିଳ ଉପରକୁ ଦିଏ ହଁ କୂଆ ଉପରକୁ ତାକୁ ଭଲରେ ଧୋଇ ଦେଇ ଦିଏ ଏକାଥର ବଟା ବଟି ଆରମ୍ଭ କାମ କରିଦେବା କିଏ ଯାହା ବି ବାଲି ଅଂଶ ଥିବ ସବୁ ଆଗ ଧୋଇ ହେଇଯିବ ତାପରେ ମସଲା ବଟା କାମଟାକୁ ଆରମ୍ଭ କରିଦେବା ରସୁଣର ଆମେ ଚିଖଲ କରି ବାଟିବାନି ତାକୁ ଦରଦର ଛେଚା କରିକି ବାଟିଦେବା ଯାହାକି ଆମକୁ ଟେଷ୍ଟଟାକୁ ବହୁଗୁଣା ବଢ଼େଇଦେବ ମସ୍ତ ଲାଗିବ ମାଛ ମୁଣ୍ଡ ଛାଣିବା ପାଇଁ ତେଲ ଢାଲି ଦେବା ତେଲ ତାତିଗଲାଣି ଏଥର ମାଛ ମୁଣ୍ଡଟା ପକେଇଦେବା
ମୁଣ୍ଡଟା ଆମର ଘାଣ୍ଟରେ ପଡ଼ିବ ତାକୁ ଟିକେ କଡ଼ା କରି ଛାଡ଼ିବା ମାଛ ଛଣା ସରିଗଲା ମାଛ ଘାଣ୍ଟ କରିବା ପାଇଁ ମସଲା ପ୍ରସ୍ତୁତ କରିବା ଟପ୍ଟା ବସେଇଦେବା ଟପ୍ ତାତିଗଲାଣି ତ ସୂର୍ଯ୍ୟମୁଖୀ ତେଲ ପକେଇଦେବା ତେଲ ତାତିଗଲା ଗୋଟା ଜିରା ପକେଇଦେବା ପିଆଜ ପକେଇଦେବା ଭଲକିରି ପିଆଜ କଲା ଛଡ଼େଇ ଦିଅ ଭଲକି କଲା ଛଡ଼େଇଦେଲେ ସେଟା ହବ ପିଆଜ ତାତିଗଲା ଅଦା ରସୁଣ ବଟା ଆଣ ରସୁଣ ବଟା ଅଦା ଛେଚା ଲଙ୍କା ବଟା ପକେଇଦେବା ହଳଦୀ ବଟା ପକେଇଦେବା ଜିରା ବଟା ପକେଇଦେବା ଧନିଆ ବଟା ପକେଇଦେବା କେତେ ପାଣି ଆଣିବି ପରିବାଟା ଭଲ କରି ଧୋଇଦେବା ଆଚ୍ଛା ମସଲା କଷିଗଲାଣି କଟା ହେଇଥିବା ପରିବାକୁ ପକେଇଦେବା ଜାଣିଲ ମିସ୍ତ୍ରୀ ହଁ ପରିବା ଆଉ ଟିକେ ଛୋଟ କାଟିଲେ ଏତେ ସମୟରେ କଥା ନାହିଁ ଯେ ମସଲା ଟିକେ ଭଲ ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଦିଅ ଲୁଣ ଦିଅ ହଁ ସେଟା ସବୁ ପ୍ରକାର କିଛି ଲୁଣିଆ ହବନି ପରିବା ଟିକେ କଷି ହେଇଗଲାଣି ଏବେ ପାଣି ଦେଇଦେବା ବୁଟ ଡାଲଟାକୁ ଭିଜେଇକି ରଖିଥିଲେ ତାକୁ ଏବେ ତରକାରୀରେ ପକେଇଦେବା ସବୁ ପରିବା ପତ୍ର ଭଲ ହେଇ କଷେଇ ହେଇଗଲାଣି ବୁଟ ଡାଲି ବି ପଡ଼ି ସାରିଲାଣି ଏବେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା
ଘାଣ୍ଟ ତରକାରୀ ଆମର ପୁରା ରେଡି ମାଛ ଯାହା ଛଣା ହେଇଥିଲା ତାକୁ ଆମେ ଭଲ କି ଗୁଣ୍ଡ କରିଦେବା ଗୁଣ୍ଡ କରିକି ଘାଣ୍ଟରେ ମିଶାଇ ଦେବା ମାଛ ମୁଣ୍ଡକୁ ଭଲ କରି ଛେଚି ଦେଇଛି ଏବେ ତାକୁ ଘାଣ୍ଟରେ ମିଶାଇ ଦେବା ଘାଣ୍ଟ ତରକାରୀ ବର୍ତ୍ତମାନ ରେଡି ହେଇଯାଇଛି ବର୍ତ୍ତମାନ ଗରମ ମସଲା ପକାଇଦେବା ତାପରେ ଓହ୍ଲାଇ ଦେବା ଘାଣ୍ଟ ତରକାରୀ ବର୍ତ୍ତମାନ ପାଇଁ ପୁରା ରେଡି ହେଇଗଲାଣି ପିଲାଙ୍କୁ ଡାକିବା ଖାଇବାକୁ ଦେବା ମାଛ ମୁଣ୍ଡ ଘାଣ୍ଟ ତାର ଯେଉଁ ପରିବା ଯେଉଁ ମିଶିକି ଘାଣ୍ଟଟା ହେଇଛି ଟେଷ୍ଟଟା ମସ୍ତ ଲାଗୁଛି ଖାଇଲେ ପୁରା ମନ ଶାନ୍ତି ହେଇଯାଉଛି କେନାଲି ସସ୍ପେ କରନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରନ୍ତୁ ବହୁତ ବଢ଼ିଆ ହେଇଛି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି ପ୍ଲିଜ୍ ଭିଜିଟ୍ କରନ୍ତୁ ଆଉ ଫଲୋ କରନ୍ତୁ